ଛୁଇଁଉଛି ଶ୍ରୀକ୍ଷେତ୍ରର କାନ୍ଥ ବାଡ଼, ଓଡ଼ିଆ କଳା ସଂସ୍କୃତିକୁ ବଖାଣୁଛି ଭଳିକି ଭଳି ଚିତ୍ର, ଝୋଟି ଚିତାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ, ଭଳିକି ଭଳି ଆଲୋକମାଳାରେ ରଙ୍ଗୀନ ରାସ୍ତାଘାଟ, କେଉଁଠି ଯୋଗ ମୁଦ୍ରା ତ ଆଉ କେଉଁଠି ସାହି ଜାତର ନିଦର୍ଶନ। ଆଦିବାସୀ କଳା ସଂସ୍କୃତି ଓ ପାରମ୍ପରିକ ନୃତ୍ୟ ଗୀତର ଠାଣି କାନ୍ଥବାଡ଼ରେ ଝାଇ ଯାଇଛି। ଅତୀବ ସୁନ୍ଦର ଆକର୍ଷଣୀୟ ଚିତ୍ରକଳା ସମସ୍ତଙ୍କ ମନକୁ ବୋହୁଛି। ରାସ୍ତାଘାଟ ସଫେଇ ଅଭିଯାନ ଜୋରସୋରରେ ଚାଲିଛି। 17 ତାରିଖରେ ପରିକ୍ରମା ପ୍ରକଳ୍ପର ଭବ୍ୟ ଉଦ୍ଘାଟନ ଉତ୍ସବ ପାଇଁ ପୁରୀରେ ଜମିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଏହି ଉତ୍ସବକୁ ଭବ୍ୟ ଓ ଆକର୍ଷଣୀୟ କରିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ଏସବୁ ଆୟୋଜନ କରାଯାଇଛି। ଆମର ମେନ୍ ରୋଡ୍ ଉପରେ ଯେଉଁ ୱାଲ୍ସ ରହୁଛି ତାକୁ ୱାଲ୍ ପେଣ୍ଟିଂ କରାହେଉଛି ସ୍ପିରିଚୁଆଲ ଥିମ୍ରେ। ତା ସାଙ୍ଗରେ ସବୁ ଷ୍ଟ୍ରିଟ୍ ଲାଇଟ୍ ବ୍ୟୁଟିଫିକେସନ୍, ମିଡ଼ିଆନ୍ ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍, ଯାହା ବି ରାସ୍ତାଘାଟ ରହୁଛି ଆମର ସହରର ତାକୁ ରିପେୟାର କରାହେଉଛି। ଏହିସବୁ କରିକି ଆମେ ଚାହୁଁଛୁ ପୁରୀ ଲୋକମାନଙ୍କୁ ଗୋଟେ ଖୁସିର ମେସେଜ ଯାଉ କି ଇନୋଗ୍ରେଟ୍ ହେଉଛି ଆଉ ସମସ୍ତେ ଗୋଟେ ଫେଷ୍ଟିଭ୍ ଆଟ୍ମୋସ୍ଫିୟର୍ରେ, ସ୍ପିରିଚୁଆଲ୍ ଆଟ୍ମୋସ୍ଫିୟର୍ରେ ରୁହନ୍ତୁ। କାନ୍ଥ ବାଡ଼ରେ ଆମର କଳା ସଂସ୍କୃତିକୁ କାରିଗରମାନେ, ଆମ ପୁରୀର କାରିଗରମାନେ ଦେଖାଇଛନ୍ତି। ଯେଉଁମାନେ ଆଗନ୍ତୁକ ଆସିବେ, ଭକ୍ତମାନେ ଆସିବେ, ଯାତ୍ରୀମାନେ ଆସିବେ, ସେ ନିଶ୍ଚିତ ଭାବରେ ଉଲ୍ଲସିତ ହେବେ। ସହରକୁ ଯେତେ ଭବ୍ୟ କରିବ ସେତେ ଭଲ, ଯେତେ ସୁନ୍ଦର କରିବ ସେତେ ଭଲ। ତେଣୁ ଏ ପାର୍ଟରେ ଆମେ ଆହୁରି ସମସ୍ତେ ମିଳିମିଶିକି ସହଯୋଗ କରିବୁ। ଦେଖା ବିକାଶଟା ପୁରା ଦେଖାଗଲାଣି ମନ୍ଦିର ଚତୁର୍ପାର୍ଶ୍ୱ। ଯେତେବେଳେ ଫୁଲ୍ ଫ୍ଲେଜ୍ ହେଇଯିବ ଆଉ ଟିକିଏ 4-5 ଦିନ ଅପେକ୍ଷା କରନ୍ତୁ, କାମଟା କମ୍ପ୍ଲିଟ୍ ହେଇଯିବ, ଆପଣ ତାର ଦେଖିବେ କେବେ ଭବ୍ୟ ହେବ। କଳା ସଂସ୍କୃତିର ସହର ଶ୍ରୀକ୍ଷେତ୍ର, ପୁରାତନ କାଳରୁ ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ସଂସ୍କୃତି ଏଠି ବିଦ୍ୟମାନ, ଯେଉଁ ସଂସ୍କୃତିକୁ ନେଇ ସଭିଏଁ ଗର୍ବ ଅନୁଭବ କରନ୍ତି। ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ରରେ ରୂପାନ୍ତରୀକରଣ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀକୁ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନକୁ ସଭିଏଁ ସ୍ୱାଗତ କରିଛନ୍ତି। ଲକ୍ଷ ଲକ୍ଷ ଲୋକ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ପରିକ୍ରମା ମାର୍ଗକୁ ସେମାନେ ବୁଲିକି ଦେଖିବେ। ବିଚ୍ ବି ପରିଷ୍କାର ରହିବ, କୌଣସି ଲୋକ ତାର ଘର ଦ୍ୱାର ହଉ କିମ୍ବା ବିଚ୍ରେ ଅଳିଆ ଆବର୍ଜନା କରିବେ ନାହିଁ। କାହିଁକିନା ଅତିଥିମାନେ ଆସିବେ, ଯେତେବେଳେ ପୁରୀ ସହରକୁ ପ୍ରବେଶ କରିବେ, ସେମାନେ ବିଭିନ୍ନ ସ୍ଥାନ ବୁଲିବେ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଜିନିଷ, ଐତିହ୍ୟ ଜିନିଷ ସେମାନେ ସବୁ ଦେଖିବେ। ପ୍ରତ୍ୟେକ କାନ୍ଥବାଡ଼ରେ ଯେଉଁ ସଂସ୍କୃତିର ଝଲକ ଦିଆହେଇଛି, ସେ ଝଲକ ଝଲସିତ ହେଉଛି ସମସ୍ତଙ୍କ ଆଖି ଆଗରେ। ଏ ଲୋକମାନଙ୍କ ମନରେ ଅପୂରଣୀୟ ଆନନ୍ଦ ସୃଷ୍ଟି କରିଛି, ଉତ୍ସାହ ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏଇଥିପାଇଁକା ଯେ ସେ ଆମ ସଂସ୍କୃତିକୁ ଆମର ଚତୁର୍ପାର୍ଶ୍ୱରେ ଆମ ଆଖି ଆଗରେ ଦେଖାଇ ଦେଇଛନ୍ତି। ଆମ ସଂସ୍କୃତି କ'ଣ ଥିଲା, ଆମ ଐତିହ୍ୟ କ'ଣ ଥିଲା, ବର୍ତ୍ତମାନ ସେ ସଂସ୍କୃତି ସେ ଐତିହ୍ୟକୁ କେତେ ବାଟକୁ ନେଇ ପହଞ୍ଚାଇ ଦିଆଯାଇଛି। ଉତ୍କଳୀୟ ଚିତ୍ରକଳା ତଥା ନିଆରା ଆଲୋକ ସଜା ଏବେ ଶ୍ରୀକ୍ଷେତ୍ରକୁ ଶ୍ରୀମଣ୍ଡିତ କରିଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନଦୀଘୋଷ ଟିଭି।